स्वागत करुच्छी मोर किचन को आज मुझे बिना पिज रसुण गोटे स्पेशल थाली नहीं कि आखि कानिका दही बैगन डालमा पनीर मसाला पोटल छणा आउ सुजी खीरी यही सब आइटम पर कौन आवश्यक उपकरण मुझे डिस्क्रिप्शन बॉक्स रे दे देबी आउ ए डालमार रेसीपी मुझे वीडियो रे देखेनी कारण ऑलरेडी मुझे डालमा मो चैनल रे पोस्ट करी जोड़ा स्पेशल डालमा यार भी लिंक मुझे दे देबी नहले ऊपर थिबा आई बटन को क्लिक करले आपन जानी परिबे तो चलो तो स्टार्ट करिबा हमर रेसीपी जोड़ा कि स्पेशल थाली तो कानिका पई प्रथमे कोन करिबा हमें दीटा बड़ चम्मच घी पकेबा एबे ता धीरे काजू नेथिबा किसमिस आ आलमंड किछिटा लवंग आ गोलमरच पकेई ताको भाजीबा टिके समय तो एबे जो नेछि चावल देखंतु मु नॉर्मल चावल अरुआ चावल नेछि ताको गोटे घंटा पूर्वर पानी रे बतरी दे थी आई चाउल एवं घी भाजीद देखु एवं चाउल भाजीगलानी एवं आधे आम कौन करवा जेहेतु मु गोटे कप नहीं थी तेणु ये उषुम पा मुझे वन एंड हाफ कप यहाँ टी छाड़ी छाड़ी आण टाण होधे पा पड़ना आम आधे पकेबा हलदी जोटा कि हाफ स्पून पकेबे कानिकाटा टिके हलदी हुए आईरे मु पकोची चार चम्मच चीनी लुण स्वाद अनुसार आम एबे दीटा प्रेशर दबा प्रेशर कुकर देबा सीटी एना गरम हो गला प्रेशर कुकर सीटी देला बेलू आप गोलमरीच आमती अलैच कुटिकी आधे पकेबे कारण टिके यार स्मेलटा बहुत बढ़िया लगे तो आम एना दीटा प्रेशर कुकर दबा हाई रे तो ये चलतु दीटा प्रेशर पर आम खोलिकी देखा वाओ कानिका तो प्रस्तुत हो गला तो ये आम चलतु देखु के सुंदर गोटा गोटा हो दाना है आउ एको आमे एबे रखिदबा आमे एबे पनीर करिबा स्टार्ट करिबा देखंतो एबे स्पेशल पनीर करिया पई आमको एई सब आइटम दरकार आ मु इंग्रेडिएंट लिस्ट आपनको मोर डिस्क्रिप्शन बॉक्स रे देखि देबी तो पनीर को आपन टिके बड़ बड़ खंड करी काटिबे एंती टिके बड़ बड़ खंड करी काटिबे आउ चलंतो आमे पनीर बनेबा देखंतो प्रथमे त मसाला आमे बाटी दवा पनीर पई देखो मु नेछि दीटा बड़ चम्मच जीरा आउ एटा टिके स्पाइसी हम तेणु सुखिला लंका दीटा नहीं जोटा कि मु अध घंटे पूर्वर बतरी आउ एटा होची चर्म मंजी जोटा कि मु गोटे घंटा पूर्वर उषुम पानी रे बतरी सबुतक मिसेकी आम एना बाटी दबा जोटा कि आम काम शीघ्र होता आम पकेबा टमाटो आ जो मैंने टमाटो खाइबा चाहूना तो से मैंने टमाटो पकेबेनि किंतु टमाटो पकेले आम ग्रेवी तर टिके थिक हम देखो एबे आमे जो पनीर नहीं दे सब अल्प अल्प धनिया गुंड लंका गुंड जोटा कि सब कम कम मुझे को लिस्ट बतईदेवी डिस्क्रिप्शन बॉक्स रे जोटा कि मु हाफ स्पून पकोची आउ हलदी हाफ स्पून आ गरम मसला हाफ स्पून पकईकि मैरिनेट करदे एम गोलदेवे टे सावधानी गोल जमी ये भांगी देखो कड़ी मुझे दीटा चम्मच तेल पकई रिफाइन तेल पकई गरम हो गला पनीर गुड़िक छोट छोट कर भाजीद आम देखिए पनीर जमी न भांग से भाया धीरे धीरे करजे पनीर को बेसी आप भाजबे हालका भाजबे ना चमड़िया अल्प अल्प मुझे देखते अल्प भाजिकी आपको काढ़ी तो ये से गरम तेल रे मुझे मसला बतई थी आपन को
ସେଇଥିରୁ ତିନିଟା ବଡ଼ ଚାମଚ ଆପଣ ପକାଇଦେବେ। ମସଲାକୁ ଭଲକିନା କଷୁଥିବି କାରଣ ମସଲାଟା ତଳେ ଲାଗିଯିବ ଆମର ଯେହେତୁ ଚାରମଙ୍ଗ ମଞ୍ଜି ଆଦରେ ପଡ଼ିଛି। ଏବେ ଆମେ ପକାଇବା ହଳଦୀ ହାଫ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍, ଆଉ ଧନିଆ ଗୁଣ୍ଡ ସିଏ ବି ହାଫ୍ ସ୍ପୁନ୍ ପକାଇବା। ପକାଇକି ତାକୁ ଟିକିଏ ଭାଜିଦେବ, ତେଲ ଯେତେବେଳେ ଉପରକୁ ଆସୁନି। ଦେଖନ୍ତୁ ଏବେ ମସଲା ଯେଉଁ ଆମେ କଷୁଛେ ତେଲ ଉପରକୁ ଛାଡ଼ିଲାଣି, ଆମର ଯେଉଁ ମସଲା ପାଣି ଥିଲା ତା ଦେହରେ ବି ଆମେ ଏବେ ଢାଳିଦେବା, ତାକୁ ଭଲକିନା କଷିଦେବା। ଦେଖନ୍ତୁ ଏବେ ମସଲାରୁ ତେଲ ଛାଡ଼ିଲାଣି ଆଉ ଭଲକିନା ହେଇଗଲାଣି। ଆମେ ଏବେ ଟିକିଏ ବେସନ ୟା ଦେହରେ ପକାଇବା, ଯେଉଁଟାକି ଆହୁରି ଆମ ଗ୍ରେଭିଟା ଠିକ୍ ହେଇଯିବ। ଆଉ ବେସନଟା ମୁଁ କ୍ୱାଣ୍ଟିଟିଟା ଆପଣଙ୍କୁ ମୋ ଡେସ୍କ୍ରିପ୍ସନ୍ରେ ବକ୍ସରେ ଲେଖିଦେଇଛି। ମସଲା ତ କଷି ହେଇଗଲାଣି, ଏବେ ଆମେ ପନିର ଯେଉଁ ଭଜା ରଖିଥିଲେ ତାକୁ ପକାଇଦେବା। ଆଉ ଏବେ ଉପରେ ହାଲକା ପାଣି ଦେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ବଏଲ୍ କରିବା ପାଇଁ ଛାଡ଼ି ଦିଅନ୍ତୁ ଢାଙ୍କିକି। ତ ଏବେ ଦେଖନ୍ତୁ ଗ୍ରେଭିଟା ପୁରା ଠିକ୍ ହେଇଗଲାଣି। ଆଉ ଏବେ ଆମେ ଆଧାରେ ଧନିଆ ପତ୍ର, ଗରମ ମସଲା ଯେଉଁ ନେଇଥିଲେ ଗରମ ମସଲା ହାଫ୍ ସ୍ପୁନ୍ ପକାଇଦେବା, ଆଉ ଚିନି ଉପରେ ଗୋଟେ ପିଞ୍ଚ ପକାଇବା ଯେଉଁଟାକି ଟିକିଏ ସ୍ୱାଦଟା ଆହୁରି ବଢ଼ାଇଦେବ। ଆଉ ଏଇଟା ଟିକିଏ ରାଗ ରାଗ ଲାଗିବ, ଆଉ କଲର୍ଟା ଏମିତି ଆସିବ କାରଣ ୟା ଦେହରେ ଆମେ ଯେହେତୁ ଚାରମଙ୍ଗ ମଞ୍ଜି ବାଟିଛେ ତ ସେଥିପାଇଁ ଏମିତି ଲାଗିବ। ପନିର ଆପଣଙ୍କର ରେଡ଼ି ହେଇଗଲା, ତ ଚାଲନ୍ତୁ ଆମେ ନେକ୍ସଟ ଆଇଟମ୍ ବନାଇବା। ଚାଲନ୍ତୁ ଏବେ ବନାଇବା ଦହି ବାଇଗଣ। ଆଉ ଦହି ବାଇଗଣ ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇରେ ମୁଁ ପକାଇଛି 1 ଚାମଚ ତେଲ। ଆଉ ଦେଖନ୍ତୁ ମୁଁ ଏଇଟା ଦହିଟାକୁ ଗୋଳେଇକି ଏମିତି ରଖିଦେଇଛି ତାକୁ। ତ ଏବେ ଆମେ କ'ଣ କରିବା, ଦହିଟା ପ୍ରଥମେ ଛୁଙ୍କ ଦେଇଦେବା। ତ ଏଥିରେ ମୁଁ ପକାଇଲି 5 ଫୁଟଣ, ଆପଣ ଜିରା ସୋରିଷ ବି ୟୁଜ୍ କରିପାରିବେ, ଆଉ ଅଦା କିଛିଟା ଦେଖନ୍ତୁ ଛୋଟ ଛୋଟ କରି ଅଦା, ଭୁଷୁମା ପତ୍ର, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। ଦେଖନ୍ତୁ ଏବେ ଆମର ଏଇ ତଡ଼କାଟା ପୁରା ରେଡ଼ି ହେଇଗଲା ଆଉ କଲର୍ ସବୁ ଚେଞ୍ଜ ହେଇଗଲାଣି। ଏବେ ଆମେ କ'ଣ କରିବା, ତାକୁ ନେଇକି ଗ୍ୟାସ୍ ବନ୍ଦ କରିକି ମୁଁ ଦହି ଉପରେ ପକାଇଦେବା। ଦେଖନ୍ତୁ ଏବେ ୟାକୁ ଗୋଳେଇଦେଲି, ଆଉ ୟା ଦେହରେ ମୁଁ ପକାଉଛି ଦେଖନ୍ତୁ ଲୁଣ ସ୍ୱାଦ ଅନୁସାରେ, ଆଉ ମୁଁ ଚିନି ଟିକିଏ ୟୁଜ୍ କରୁଛି କାରଣ ଟିକିଏ ଖଟା ମିଠା ଖାଇବାକୁ ଭଲ ଲାଗେ ବହୁ ଜଣଙ୍କୁ, ତ ମୁଁ ଚିନି ୟୁଜ୍ କରୁଛି, ସେଇଟା ବି ଗୋଟେ ପିଞ୍ଚ ୟୁଜ୍ କରୁଛି। ଏବେ ଆମେ ଚାଲନ୍ତୁ ବାଇଗଣକୁ ଭାଜିବା। ଦେଖନ୍ତୁ ଦହି ବାଇଗଣ ପାଇଁ ମୁଁ ତ ତେଲ ଗରମ କରିବାକୁ ବସାଇ ଦେଇଛି, ଆଉ ଦେଖନ୍ତୁ ବାଇଗଣ ଗୁଡ଼ିକ ଲମ୍ବା ଲମ୍ବା କରି କାଟିଛି। ଏବେ ତା ଦେହରେ ହଳଦୀ ଯେଉଁଟାକି ହାଫ୍ ସ୍ପୁନ୍, ଆଉ ଲୁଣ ସ୍ୱାଦ ଅନୁସାରେ ପକାଇକି ଆମେ ଏଇଟାକୁ ଗୋଳେଇଦେବା ଭଲକିନା। ତ ଏବେ ଆମେ ଗୋଟେ ଗୋଟେ କରିକି ବାଇଗଣ ଏ ତେଲରେ ଛାଣିବା। ଦେଖନ୍ତୁ ଏବେ ବାଇଗଣ ଗୁଡ଼ିକ ଭଲକିନା ଛାଣି ହେଇଗଲାଣି, ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ଏଇ ଗରମ ତେଲଟା ଆପଣ ରଖିଥିବେ ପକାଇନଥିବେ କାରଣ ଲାଷ୍ଟକୁ ଆମର ଯେଉଁ ଏଇନା ଫ୍ରାଏ ଆଇଟମ୍ ଗୋଟେ ୟୁଜ୍ କରିବି ସେତେବେଳେ ଆମକୁ ଏଇ ଗରମ ତେଲ ଦରକାର ହେବ। ତ ଏବେ ଦେଖନ୍ତୁ ଏ ବାଇଗଣ ଗୁଡ଼ିକ ଛାଣି ହେଇଯାଇଛି ଭଲସେ, ତାକୁ କାଢ଼ିଦେବା। ତ ଏଇ ବାଇଗଣ ଗୁଡ଼ିକ ମୁଁ ଏବେ ପକାଇ ଦେଉଛି ଦହିରେ। ତ ଏମିତି ଆମର ଦହି ବାଇଗଣ ରେଡ଼ି ହେଇଗଲା, ଆଉ ଉପରେ ଆମେ କ'ଣ କରିବା, ଟିକିଏ ଜିରା ଲଙ୍କା ଗୁଣ୍ଡ ସ୍ପ୍ରେଡ଼୍ କରିଦେବୁ, ବାସ୍ ଇଏ ରେଡ଼ି ହେଇଗଲା। ତ ଆମେ ଚାଲନ୍ତୁ ନେକ୍ସଟ ଆଇଟମ୍ ବନାଇବା। ତ ଆମର ଏଇନା ହେଉଛି ମିଠା ବନାଇବା, ସ୍ପେଶିଆଲ ଥାଳି ବନାଉଛି ତ ମିଠା ବିନା ଅଧୁରା। ଦେଖନ୍ତୁ ମୁଁ ଗୋଟେ ବଡ଼ ଚାମଚ ଘିଅ ପକାଉଛି, ଆଉ ମୁଁ ମିଠାରେ ସୁଜି କ୍ଷୀରି କରିବାକୁ ଚାହୁଁଛି କାରଣ ବହୁତ ଶୀଘ୍ର ସେଇଟା ବନିଯିବ, ଚାଉଳ କ୍ଷୀରି ଯେଉଁଥିରେ ଟାଇମ୍ ଲାଗିବ।
ଦେଖନ୍ତୁ ଘିଅ ତ ଗରମ ହେଇଗଲାଣି, ଏବେ ତା ଦେହରେ ପ୍ରଥମେ ନେଇଥିବା କାଜୁ ଆଉ କିସମିସ୍ ଗୁଡ଼ିକ ଯେଉଁଟାକି ମୁଁ ଭାଜି ଦେଉଛି, ଆଉ ଭଲକିନା ମୁଁ କାଜୁ କିସମିସ୍ ପକାଉଛି କାରଣ ମୋତେ ଟିକିଏ ଅଧିକ ଅଧିକ କାଜୁ କିସମିସ୍ ପଡ଼ିଥିଲେ ଭଲ ଲାଗେ, ଭାଜିଦେବା। ଦେଖନ୍ତୁ କାଜୁ କିସମିସ୍ ଭାଜି ହେଇଗଲାଣି। ଆପଣ ଯଦି ସୁଜି କ୍ଷୀରିଟିକୁ ଲାଲ କରିବାକୁ ଚାହୁଁଛନ୍ତି ତ ଏଇନା ଆପଣ ଚିନି ପକାଇ ପାରିବେ। ସୁଜି ପ୍ରଥମେ ଟିକିଏ ଚିନିଟାକୁ ଲାଲ କରିଦେଲେ ହେଇଯିବ। ଆଉ ଦେଖନ୍ତୁ ମୁଁ ଏଇନା 3 ବଡ଼ ଚାମଚ ନେଇଛି ସୁଜି। ଆପଣ ଏ ମାପଟା ପୁରା ମନେ ରଖିବେ କାରଣ ମାପଟା ଟିକିଏ ଗଡ଼ବଡ଼ ହେଇଗଲେ କ୍ଷୀରିଟା ଏତେ ଟେଷ୍ଟି ହେବନି। ଦେଖନ୍ତୁ ଏବେ ସୁଜିଟା ଟିକିଏ ଟିକିଏ ଭାଜି ହେଇଗଲାଣି। ଏବେ ଆମେ ଆଧିରେ କ'ଣ କରିବା, 3 କ୍ଷୀର ଢାଳିବା। 3 ଏଇଥିପାଇଁ ଯେହେତୁ ଆମେ 3 ବଡ଼ ଚାମଚ ନେଇଛେ ସୁଜି, ସେଥିପାଇଁ ଆମେ ଯେତିକି ଚାମଚଟା ସୁଜି ୟୁଜ୍ କରିବା ସେତିକି କପ୍ ଏଥିରେ ଆମେ କ୍ଷୀର ୟୁଜ୍ କରିବା। ଏଇ ରେସିଓଟା ଆପଣ ମନେ ରଖିଥିବେ। ଦେଖନ୍ତୁ ଏମିତି ୟାକୁ ଚଲାଉଥିବେ କାରଣ ତଳେ ଲାଗିଯିବ। ଏଇନା ମୁଁ 4 ୟାଧିରେ ପକାଉଛି ଚିନି। ଆପଣ ଆପଣଙ୍କ ମିଠାଟା ଆପଣଙ୍କ ଆବଶ୍ୟକତା ଅନୁସାରେ ପକାଇବେ। ଆଉ ମୁଁ ପକାଉଛି ଗୁଜୁରାତି କିଛିଟା ଗୁଣ୍ଡ କରିକି ୟାଧିରେ ରଖିଥିଲି ତ ତାକୁ ୟାଧିରେ ପକାଉଛି। ଆଉ ଆପଣ ଏମିତି ତାକୁ ଗାଢ଼ା ହେଲା ପର୍ଯ୍ୟନ୍ତ ଚଲାଉଥିବେ। ଦେଖନ୍ତୁ ଏମିତି ଗୋଳେଇବା ଭିତରେ 10 ହେଇଗଲାଣି ଆଉ ଆମର ସୁଜି କ୍ଷୀରି ବି ପୁରା ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ ପୁରା ସିଝିଗଲାଣି, କ୍ଷୀରିଟା ରେଡ଼ି ହେଇଗଲାଣି। ଆଉ ଏତିକି ଆପଣ ବହଳିଆ ରଖିକି ଛାଡ଼ିଦେବେ କାରଣ ସେ ଯେତେବେଳେ ଥଣ୍ଡା ହେଇଯିବ ସେ ଆହୁରି ବସିଯିବ। ତ ଇଏ ଆମର ଗୋଟେ କ୍ଷୀରି ଆଇଟମ୍ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ଗୋଟେ ଫ୍ରାଏ ଆଇଟମ୍ କରିବା। ଛାଣିବା ପାଇଁ ମୁଁ ପୋଟଳ ୟୁଜ୍ କରିଛି ଆଉ ପୋଟଳକୁ ଦେଖନ୍ତୁ ପତଳା ପତଳା କରି କାଟିଛି। ଆଉ ମୁଁ ୟାକୁ ଚାଉଳ ବଟା ଦେଇକି ଯେହେତୁ କରିବି ଛାଣିବି, ତେଣୁ ମୁଁ ଗୋଟେ ଘଣ୍ଟା ପୂର୍ବରୁ ଚାଉଳକୁ ଗୋଟେ କପ୍ରେ ବତରିକି ରଖିଥିଲି। ତା ଦେହରେ ଜିରା ଆଉ ଏଇଟା ହେଉଛି ନାଲିଆ ଲଙ୍କା, ଶୁଖିଲା ଲଙ୍କା ମୁଁ ପକାଇକି ୟାକୁ ବାଟିଦେବା। ଆଉ ଦେଖନ୍ତୁ ଲୁଣ ନେଇଛି ସ୍ୱାଦ ଅନୁସାରେ, ହଳଦୀ 1/2 ସ୍ପୁନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ଦେଖନ୍ତୁ ଏଇନା ତ ଚାଉଳ ଯେଉଁ ବାଟିଥିଲି ସେ ତ ରେଡ଼ି ହେଇଗଲା, ଆଉ ପୋଟଳରେ ଆମେ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବା। ଆଉ ଏଇ ଚାଉଳ ବଟା ଯେଉଁ ଆମେ ରଖିଛେ ତା ଦେହରେ ବି ହଳଦୀ ଅଳ୍ପ ଟିକେ ପକାଇବା, ଗୋଟେ ପିଞ୍ଚ, ଆଉ ଲୁଣ ପକାଇକି ତାକୁ ଗୋଳେଇବା। ଆଉ ଆମ ପୋଟଳକୁ ବି ଗୋଳେଇଦେବା, ଯେଉଁ କାଟିଛେ ତାକୁ ବି ଗୋଳେଇଦେବା। ଆଉ ମୁଁ ଏଥିରେ ଲଙ୍କା ପାଉଡ଼ର ୟୁଜ୍ କରୁନି ତ ଆପଣ ଟିକିଏ ନାଲିଆ ନାଲିଆ ଦେଖାଯିବା ପାଇଁ ଲଙ୍କା ପାଉଡ଼ର ବି ୟୁଜ୍ କରିପାରିବେ କାରଣ ମୁଁ ଏଇଥିରେ ବାଟିଲା ବେଳେ ଲଙ୍କା ୟୁଜ୍ କରିଛି। ତ ଏବେ ଗୋଟେ ଗୋଟେ ପୋଟଳ ଏମିତି କରିକି ଆପଣ ୟାଧିରେ ପକାନ୍ତୁ ଆଉ ତାପରେ ଆମେ ୟାକୁ ଛାଣିବା। କିନ୍ତୁ ମୁଁ ଯେଉଁ ବାଇଗଣ ଛାଣିଥିଲି ସେଇ ତେଲଟା ରେଡ଼ି ଅଛି, ଏବେ ଆମେ ପୋଟଳ ଗୋଟେ ଗୋଟେ ଛାଣିବା। ଆପଣ ଜଷ୍ଟ ଖାଇବା ବାଢ଼ିବା ପୂର୍ବରୁ ଏଇଟା ଛାଣିବେ କାରଣ ଗରମ ଗରମ ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ ଏ ପୋଟଳ ଭଜା ତ ରେଡ଼ି ହେଇଗଲା, ଏବେ ଆମେ କାଢ଼ିଦେବା ଆଉ ଖାଇବା। ଚାଲନ୍ତୁ ବାଢ଼ିବା। ତ ଦେଖନ୍ତୁ ସ୍ପେଶାଲ ଥାଳିରେ ତ ପ୍ରଥମେ ବାଢ଼ିଦେଲି କାନିକା, ଆଉ ଏବେ ମୁଁ ଷ୍ଟାର୍ଟ କଲି ଡାଲମା ବାଢ଼ିବା ପାଇଁ। ଆଉ ଡାଲମା ପାଇଁ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସେଠି ମୋର ଲିଙ୍କରେ ବି ଆପଣଙ୍କୁ ଦେଇଦେବି ତ ଆପଣ ଦେଖିପାରିବେ ଡାଲମା ମୁଁ ସେଠି ଅଲରେଡ଼ି ବନେଇଛି ସ୍ପେଶାଲ ଡାଲମା। ଆଉ ଏଇଟା ଟାଇମ୍ ଲାଗିବ ବୋଲି ମୁଁ ଏଇଟା ଆଗରୁ ବନେଇ ଦେଇକି ଆପଣଙ୍କୁ ଆଉ ଦେଖାଇଲିନି କାରଣ ଅଲରେଡ଼ି ପୋଷ୍ଟ କରିଥିଲି। ଆଉ ଏବେ ଦେଉଛି ଦହି ବାଇଗଣ, ଏଠି ଦେଲି ପନିର ଯେଉଁଟା ଆମେ ବନେଇଛେ, ଆଉ ଏବେ ଦେଲି ଚିପ୍ସ, ଆଉ ଫାଇନାଲି ଆପଣଙ୍କର ମନପସନ୍ଦ ଯେଉଁ କ୍ଷୀରି ଆମେ ବନେଇଥିଲେ ତ ସେଇ କ୍ଷୀରିଟା ଏବେ ସର୍ଭ କରୁଛି। ଆଉ ତା ସହିତ ଦେଉଛି ପାଣି। ଆପଣ ଏମିତି ଘରେ ବନାନ୍ତୁ ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣେଇବା ଜମା ଭୁଲନ୍ତୁନି। ଆଉ ମୁଁ ନେକ୍ସଟ ଆଇଟମ୍ ଆପଣଙ୍କ ପାଇଁ ବହୁତ ଶୀଘ୍ର ନେଇକି ଆସିବି, ଏଇଭଳିଆ କିଛିଟା ସ୍ପେଶାଲ ଆଇଟମ୍ ବିନା ପିଆଜ ରସୁଣର ରେସିପି ନେଇକି। ଧନ୍ୟବାଦ।